କାମ ସାରି ଅଳିଆ ପକାଇଦେଲେ, ମଦ ପିଇ ବୋତଲ ଫିଙ୍ଗି ପଳାଇଗଲେ। ବାରମ୍ବାର କହିବା ପରେ ବି କେହି ଶୁଣିଲେନି। ଶେଷରେ ହକି ଖେଳିବାକୁ ଆସିଥିବା ପିଲା ସକାଳୁ ମଦ ବୋତଲ ଆଉ ଅଳିଆକୁ ଆଣି ରାସ୍ତାରେ ଗଦାଇଥିଲେ। ପ୍ରଶାସନ ହାଏ ହାଏରେ କମ୍ପାଇଦେଲେ ପୁରା କଚେରୀ ରାସ୍ତା। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହରର ଭିଆଇପି ରାସ୍ତାର। ଜିଲ୍ଲାରେ ହକି ଅଭ୍ୟାସ ପାଇଁ ସ୍ଥାୟୀ ପଡ଼ିଆ ନଥିବାରୁ ପିଲାମାନେ ଏ ମିନି ଷ୍ଟାଡିୟମରେ ଖେଳି ଆସୁଛନ୍ତି। ମାତ୍ର ଦୁଃଖର କଥା, ଅଧା ଦିନ ଏଠି ରାଜନୈତିକ ଦଳ ସଭା ସମିତି କରୁଥିବା ବେଳେ ରାତି ବଢ଼ିଲେ ମଦୁଆଙ୍କ ଆଡ଼ା ଜମୁଛି। ମିଟିଂ ସରିଲେ ଅଳିଆ ସେମିତି ପଡ଼ି ରହିବା ସହ ମଦୁଆ ବୋତଲ ଫିଙ୍ଗି ଚାଲି ଯାଉଛନ୍ତି। ଏଇଥିପାଇଁ ଆଜି ଏଇଠି ରାଲି କରୁଛୁ ଯେ ଯେତେବେଳେ ବି ଫିଲ୍ଡରେ ପ୍ରୋଗ୍ରାମ ହେଉଛି ସବୁବେଳେ ପ୍ରୋଗ୍ରାମ କରି ପଳାଉଛନ୍ତି, ଅଳିଆ ଏଇଠି ଏତେ ଗଦେଇ ପଳାଉଛନ୍ତି, ମଦ ବୋତଲ ଗଦେଇ ପଳାଉଛନ୍ତି, ମଦ ବୋତଲ ପୁଣି ଭାଙ୍ଗିକି ପଡ଼ୁଛି ଯେ ଛୋଟ ଛୋଟ ଛୁଆ ମାନେ ଆସୁଛନ୍ତି ଖେଳିବା ପାଇଁ, ତାଙ୍କ ପାଦରେ ବସି ଏନ୍ଜୟ ଦେଉଛନ୍ତି। ଆମେ ଏଇଟା ଯେଉଁ ପ୍ରୋଗ୍ରାମ ହେଉଛି ତାଙ୍କ ପାଇଁ ଠିକ କଥା, ପ୍ରୋଗ୍ରାମ ହେଉ ଏଠି ଅଳିଆ ବି ଗୋଟେଇ ଯାଆନ୍ତୁ, ଅଳିଆ ସବୁ ପକାଇ ଯାଉଛନ୍ତି, ଫିଲ୍ଡ ବି ନାହିଁ, କିଛି ନାହିଁ, ଟଏଲେଟ୍ ରୁ ବି ନାହିଁ, ଗାର୍ଲସ ମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, କେତେ ପ୍ରୋବ୍ଲେମ ହେଉଛି କେହି ବୁଝିପାରୁନାହାନ୍ତି। ସେପାଇଁ ଆମେ ଆଜି ଫାଇନାଲ ଯେ ଅଳିଆ ଏଠି ରୋଡ଼ରେ ପକାଇଲୁ। ଯେଉଁ ଅଳିଆଟା ଭିତରେ ପଡ଼ୁଥିଲା ସେତେବେଳେ ତ କେହି ଆସୁନଥିଲେ, ଯଦି ଯେତେବେଳେ ଆମେ ବାହାରେ ପକାଇଲୁ ଆଣିକି ସେତେ ତ ବହୁତ ଗାଡ଼ି ଆଣିକି ପକାଇ ଗାଡ଼ି ଆଣିଲେ ଏଠିକି ସଫେଇ କର୍ମଚାରୀଙ୍କୁ ଡାକିଲେ, କ'ଣ ପାଇଁ ଭିତରେ ଆମେ ଖେଳିଲୁ, ବହୁତ ଛୋଟ ଛୋଟ ପିଲାଙ୍କର ବହୁତ ଖଣ୍ଡିଆ ହେଇଛି, ଆଉ ଆମେ କ'ଣ କରିବା, ଆମେ ଦୌଡ଼ିବା ପାଇଁ ଜାଗା ନାହିଁ। ଓଡ଼ିଶା ହକିର ଅନ୍ୟତମ ଏନ୍ତୁଡ଼ିଶାଳ ହେଉଛି ଢେଙ୍କାନାଳ। ଜିଲ୍ଲାରେ ପ୍ରାୟ 150 ଖେଳାଳି, ଏଇଠୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ହକି ଖେଳି ଅନେକ ପିଲା ନାଁ କରୁଛନ୍ତି। ମାତ୍ର ଦୁଃଖର କଥା, ଆଜି ଯାଏଁ ବି ହକି ପାଇଁ ସ୍ଥାୟୀ ପଡ଼ିଆଟେ ହୋଇପାରିଲା ନାହିଁ। ଆମ ପର୍ସନାଲ ଗୋଟେ ଷ୍ଟାଡିୟମଟେ ନାହିଁ, ଆଉ ଆମେ ଭିତରେ ଯେଉଁମାନେ ପ୍ରୋଗ୍ରାମଟା କରୁଛନ୍ତି ଗାତ ଖୋଳିକିନା ଛାଡ଼ି ଦେଉଛନ୍ତି, ପୁଣି ଫିଲ୍ଅପ୍ କରୁନାହାନ୍ତି, ଆମ ପିଲା ଦୌଡ଼ିଲା ବେଳେ ଗାତରେ ଗୋଡ଼ ପଶିକିନା ଏନ୍ଜର୍ଡ ହେଇଯାଉଛନ୍ତି, ତା ସକାଶେ ଆମେମାନେ ଖେଳିପାରୁନୁ, ଆଉ ମଦ ବିକିନା କାଚରେ ପକାଇ ଦେଉଛନ୍ତି ଯେ ଆମ ଗୋଡ଼ଟା ଖଣ୍ଡିଆ ହେଇଯାଉଛି, ଏଇନା ଗୋଟେ ପିଲାର ଗୋଡ଼ ଭାଙ୍ଗିକିନା ସେ ମେଡ଼ିକାଲରୁ ଏଇନା ଆସୁଛି। ମୁଖ୍ୟ କାରଣ ହେଉଛି ଯେତେ ପ୍ରୋଗ୍ରାମ ହେଉଛି ସେ ହେଉଛି ପ୍ରୋଗ୍ରାମ ସରିଲା ପରେ କୌଣସି ମାନେ ସଫାସୁତରା ହେଲାନି, ପ୍ରଥମ କଥା। ଦ୍ୱିତୀୟ କଥା ଅଛି ଆମର ପିଲାମାନେ ଝିଅ ପିଲାମାନେ ଯାଉଛନ୍ତି ବାହାରକୁ ପରିସ୍ରା କରିବା ଲାଗି, ସେଇଟା ଆମକୁ ଦୁଃଖ, ଆଉ କିଛି ନାହିଁ। ଏତିକି ଆମେ ପ୍ରଶାସନକୁ ସରିବା କ'ଣ, ପ୍ରଶାସନକୁ ଆମେ କିଛି ଅଧିକା କିଛି କହିବାକୁ ଚାହୁଁନୁ। ଆମକୁ କାଲି ସାର୍ ଦେଇଛନ୍ତି ସମୟ, ଏସ୍ପି ସାର୍ ଦେଇଛନ୍ତି ଯେତେ ସମୟ, ଆମେ କାଲି ଯାହା ହେବ କାଲି ସେଠି ଡିସ୍କସନ୍ ହେବ, କାଲି ଆମର ଯେମିତି ସଲ୍ୟୁସନ୍ଟା ବାହାରିବା ସେତିକି ଆମର ଦରକାର। ଶୁଣନ୍ତୁ, ମୁଁ ଅବିକା ଖବର ପାଇଁ ମୁଁ ଯାଇଥିଲି ଭୁବନେଶ୍ୱର, ଅବିକା ଫେରିଲି, ମୁଁ ସେଇଥିପାଇଁ ସିଧା ଆସିଛି ଏଠିକି ଦେଖିବା ପାଇଁ କ'ଣ ଅସୁବିଧା ହେଇଛି ବୋଲିକି। ସେଇଟାକୁ ସେ କହୁଛନ୍ତି ଯେ ପ୍ରୋଗ୍ରାମ ହେଲେ ଅଳିଆ ଉଠୁନି ବୋଲିକି, ଯେ ସେଇଟା କାଲି ବସିକି ଆମେ ଆଲୋଚନା କରିବୁ, ଏଇଟା କେମିତି ଶୀଘ୍ର ଅଳିଆ ଏଠାର ବ୍ୟବସ୍ଥା ମୁଁ କରିବି, ଏଠି ପଡ଼ିକି ରହିବନି ଆଉ, ସମସ୍ୟା କିଛି ନାହିଁ, କାମ ହେଉଛି ହେବ ଆଉ। କେବେ ପଡ଼ିଆ କାମ ସରୁଛି, ପିଲାମାନେ ମଦ ବୋତଲ ଗୋଟାଇବା ବଦଳରେ ସିଧା ହକି ଷ୍ଟିକ୍ ଧରି ପଡ଼ିଆକୁ କେବେ ଓହ୍ଲାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।